हेलो एवरीवन, वेलकम टू पीएस स्टडी, दिस इज निरंजन। आज आम देखा लैंड रिफॉर्म इन ओडिशा एंड इंडिया, जोटा कि आम GS3 इकोनोमी गोटे पार्ट अच्छी लैंड रिफॉर्म इन इंडिया एंड ओडिशा, से सेगमेंटा गोटे बड़ सेक्शन अच्छी जो थे कि क्वेश्चन आसपार, तो से तापर देखा। तो प्रथम जानवा कि व्हाट इज लैंड रिफॉर्म। लैंड रिफॉर्म मान गोटे प्रकार रिफॉर्म हो गए चेंजेस होद्वारा लैंड ओनरशिप बा लैंड प्रोडक्टिविटी बा जोटा कि बढ़े पार लैंड रेगुलेशन करवा चेंजेस इन द जोटा कि लैंड रेगुलेशन, जो लैंड रेगुलेशन द्वारा आम लैंड ओनरशिप ओनरशिप चेंज कर पार एज वेल एज लैंड प्रोडक्टिविटी बढ़े पार सहित जोटा कि पॉवर्टी कमे पार जो आमिशनटा, तो सहीटा हूँ लैंड रिफॉर्म। द लैंड रिफॉर्म इज रेफर्स टू द इक्विटेबल रिडिस्ट्रीब्यूशन ऑफ लैंड विथ गोल ऑफ इंक्रीजिंग प्रोडक्टिविटी एंड रिड्यूसिंग पॉवर्टी। तीन टा जिनस गोटे इक्विटेबल रिडिस्ट्रीब्यूशन आम करवा जोटा कि लैंड रिफॉर्म मेन काम कि इट इज इक्विटेबल रिडिस्ट्रीब्यूशन सिस्टम, जोटा कि लैंड इक्विटेबल रिडिस्ट्रीब्यूशन कर समस्त पाखे जमी सामान लैंड रही कौन एम रखू से कर लक्ष्य कौन ना इनक्रीज कर प्रोडक्टिविटी सब लैंड प्रोडक्टिविटी जोटाक अच्छी तार इनक्रीज करूँ आउ पॉवर्टी रिडक्शन करा जोटा कि आम लैंड रिफॉर्म जोटा कि तार डेफिनेशन आर जोटा कि इट रेफर्स टू द रिडिस्ट्रीब्यूशन ऑफ लैंड द फ्यू हु हैव इट टू मेनी दोज हु डोंट हैव, जो जहाँ पाखे अच्छी ତାଙ୍କ ପାଖରେ ଯେଉଁଠି ଯାହା ପାଖରେ ବହୁତ ଅଧିକ ଅଛି ତା'ଠାରୁ ଆଉ କାହା ପାଖରେ ଟୋଟାଲ୍ ନାହିଁ ସେମାନଙ୍କ ପାଖରୁ ଯେଉଁଟାକି ଆମେ ଯଦି ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ୍ କରିବୁ ସେଇଟା ହେଉଛି ଲ୍ୟାଣ୍ଡ ଡିଷ୍ଟ୍ରିବ୍ୟୁସନ୍। ଆମେ ଲ୍ୟାଣ୍ଡ ରିଫର୍ମ ପୂର୍ବରୁ କହିବା କି ଆମର ଯେଉଁଟାକି କ'ଣ କ'ଣ ଯେଉଁଟାକି ପ୍ରଡକ୍ଟିଭିଟି ଇସ୍ୟୁ ଅଛି ବା ପ୍ରଭର୍ଟି ରିଡକ୍ସନ୍ କାହିଁକି ଦରକାର, ତ ସେଥିପାଇଁ ଆମକୁ ଜାଣିବାକୁ ପଡ଼ିବ କି ଆମ ଲ୍ୟାଣ୍ଡ ରିଫର୍ମ କାହିଁକି ଦରକାର, ହ୍ୱାଏ ଦ ଲ୍ୟାଣ୍ଡ ରିଫର୍ମ ଇଜ୍ ନିଡେଡ଼। କାରଣ ଆମେ ଜାଣିଥିବ କି ଇଣ୍ଡିଆର ଯେଉଁଟା କି ଲିଗାସି ଅଛି କଲୋନିଆଲିଜିମ୍ର, ତ ସେଇ ଯେଉଁଟାକି ଆମେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ କଥା କୁହାଯାଉଛି, ଯେଉଁଟାକି ପୋଷ୍ଟ ଇଣ୍ଡିପେଣ୍ଡେନ୍ସ 1947 ପରର କଥା। ପୂର୍ବରୁ ତ ଲ୍ୟାଣ୍ଡ ରିଫର୍ମ ବହୁତ ମିନିମାଲ ହୋଇଥିଲା, ତ ସେଇଥିପାଇଁ ହିଁ ଯେଉଁଟାକି ବିଭିନ୍ନ ପ୍ରକାର ଯେଉଁଟାକି ମୁଭମେଣ୍ଟ ହୋଇଥିଲା ବହୁତ ଚେଞ୍ଜେସ୍ ହୋଇଥିଲା, ବଟ୍ ରିଫର୍ମ ସେମିତି ମେଜର ରିଫର୍ମ ହୋଇନଥିଲା ଯେଉଁଥିରେ କି ଲ୍ୟାଣ୍ଡ ରିଫର୍ମ କରାଯାଇନଥିଲା। କାରଣ ଏଥିରେ ଜମିନଦାର ସିଷ୍ଟମ ଯେଉଁଟାକି ରେଭିନ୍ୟୁ ସିଷ୍ଟମ ଅଫ୍ ବ୍ରିଟିଶ ୱାସ୍ ଭେରି ମଚ୍ ପ୍ରଫିଟ୍ ଓରିଏଣ୍ଟେଡ଼, ତ ସେଥିପାଇଁ ପ୍ରଫିଟ୍ ଓରିଏଣ୍ଟେଡ଼ ଥିବାରୁ ଆମର ଲ୍ୟାଣ୍ଡ ରିଫର୍ମ ମେଜରଲି ହୋଇନଥିଲା। କିନ୍ତୁ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଯେଉଁଟାକି ପ୍ରଥମ କାମ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ସବୁ ଇଣ୍ଡିପେଣ୍ଡେଣ୍ଟ ଲିଡ଼ର ଇଣ୍ଡିପେଣ୍ଡେଣ୍ଟ ଯେଉଁଟାକି ଆମର ନ୍ୟାସନାଲ ଲିଡ଼ର କ'ଣ କରିଥିଲେ ନା ଲ୍ୟାଣ୍ଡ ରିଫର୍ମ ଆଣିବାକୁ ପ୍ରଥମେ ଯେଉଁଟାକି ତାଙ୍କର ଆଗ୍ରହ ଥିଲା। ତା ପୂର୍ବରୁ ଜାଣିବା କି କ'ଣ କ'ଣ ରିଫର୍ମ ଯେଉଁଟାକି ଆମର କାହିଁକି ଚ୍ୟାଲେଞ୍ଜେସ୍ ଗୁଡ଼ାକ ରହିଥିଲା, କ'ଣ କ'ଣ ଚ୍ୟାଲେଞ୍ଜେସ୍ ଥିଲା, ତ ସେଥିପାଇଁ ଆମର ଦରକାର। ପ୍ରଥମ କଥା କି ଲିଗାସି ଅଫ୍ କଲୋନିଆଲିଜିମ୍, କଲୋନିଆଲିଜିମ୍ର ଯେଉଁ ଲିଗାସିଟା ଥିଲା ଯେଉଁଥିରେ କି ଜମିନ୍ଦାର ତାଲୁକଦାର ଏମାନେ ସବୁ ମିଡ଼ିଲ୍ ମ୍ୟାନ୍ ଗୁଡ଼ାକ ବହୁତ ଡୋମିନାନ୍ସ ରଖିଥିଲେ ସୋସାଇଟିରେ, ଯେଉଁଟାକି ଲ୍ୟାଣ୍ଡ ତାଙ୍କ ପାଖରେ ବହୁତ ଲ୍ୟାଣ୍ଡ ମାଫିଆ ଭଳିଆ କାମ କରୁଥିଲେ, ବହୁତ ଲ୍ୟାଣ୍ଡ ରଖିଥିଲେ, ଆଉ ସେମାନେ ତାଙ୍କର ଯେଉଁଟାକି ଗୋଟେ ରିଜନ୍ରେ ତାଙ୍କର ପ୍ରଭୁତ୍ୱ ମେଣ୍ଟେନ୍ କରିଥିଲେ, ତାଦ୍ୱାରା ଲ୍ୟାଣ୍ଡ ଗୋଟେ ଜାଗାରେ ହିଁ କନ୍ସେନଟ୍ରେସନ୍ ହୋଇଯାଇଥିଲା, କନ୍ସେନଟ୍ରେସନ୍ ହୋଇଯାଇଥିଲା। ସେଇଟା ହେଉଛି ଆମର ସେକେଣ୍ଡ ଇସ୍ୟୁ, ଲ୍ୟାଣ୍ଡ କନ୍ସେନଟ୍ରେସନ୍ ଅଫ୍ ଲ୍ୟାଣ୍ଡ ଓନରସିପ୍। ଲ୍ୟାଣ୍ଡ ଓନରସିପ୍ ବହୁତ ଜାଗାରେ କନ୍ସେନଟ୍ରେଟେଡ଼୍ ହୋଇଯାଇଛି, ମାନେ ବହୁତ କମ୍ ଲୋକଙ୍କ ପାଖରେ ସବୁ ଜମି ଆଉ ବହୁତ ଲୋକଙ୍କ ପାଖରେ କିଛି ଜମି ନାହିଁ, ତ ସେଇଟା ହେଉଛି ଯେଉଁଟାକି ଆମେ କହିପାରିବା ଯେଉଁଟାକି ଦୁଇଟା ସେକେଣ୍ଡ କ୍ୱେଶ୍ଚନ୍ ଯେଉଁଟାକି ପ୍ରୋବ୍ଲେମ୍ କନ୍ସେନଟ୍ରେସନ୍ ଅଫ୍ ଲ୍ୟାଣ୍ଡ ଓନରସିପ୍। ଫାର୍ଷ୍ଟ ଥିଙ୍ଗ ଯେଉଁଟାକି ଲିଗାସି ଅଫ୍ କଲୋନିଆଲିଜିମ୍ ବା ଡୋମିନାନ୍ସ ଅଫ୍ ଇଣ୍ଟରମିଡ଼ିଏଟ୍ ଯେଉଁଟାକି ଜମିନ୍ଦାର ତାଲୁକଦାର ସେମିତି କହିପାରିବା। ସିମିଲାର୍ଲି ଅନଫେୟାର୍ ଟେନେନ୍ସି ଆରେଞ୍ଜମେଣ୍ଟ, ଟେନେନ୍ସି ଯେଉଁଟାକି ଯେଉଁଟାକି ରେଣ୍ଟ ଦେଉଥିଲେ ଯେଉଁମାନଙ୍କୁ ଟେନାଣ୍ଟ ମାନଙ୍କୁ ଯେଉଁ ରେଣ୍ଟ ଦିଆହେଉଥିଲା କି ତୁମେ ଏଇ ଜାଗା ନିଅ ତାକୁ ଚାଷ କରିକି ଦିଅ, ତ ସେଇଟା ବହୁତ ଅନଫେୟାର ଥିଲା ଡିଲ୍, ଯେଉଁଥିରେ କି ମୋଷ୍ଟ ଅଫ୍ ଦି ବେନିଫିଟ୍ ୱାର୍ ଟେକେନ୍ ବାଇ ଦ ଯେଉଁଟାକି ଲ୍ୟାଣ୍ଡ ଓନର, ଆଉ ବହୁତ କମ୍ ହିଁ ଦିଆଯାଉଥିଲା କୋଉ କାହା ପାଖକୁ, ଯେଉଁଟାକି ଯିଏ ଟିଲ୍ ଯେଉଁଟାକି ଯିଏ ଫାର୍ମର ଥିଲା ରିଏଲ୍ ଫାର୍ମର ଯେଉଁଟାକି ପିଜାଣ ସିଏ ବେଶୀ ବେନିଫିଟ୍ ପାଉନଥିଲା, ତ ସେଇଟା ବି ଗୋଟେ ଇସ୍ୟୁ ଥିଲା। ସେମିତି ଲାକ୍ ଅଫ୍ ଇନଭେଷ୍ଟମେଣ୍ଟ ଇନ୍ ଏଗ୍ରିକଲଚର, ଏଗ୍ରିକଲଚର ମୋଷ୍ଟ ଅଫ୍ ଦି ଦେୟାର ଯେଉଁଟାକି ଇନ୍ ବ୍ରିଟିଶ ଟାଇମ୍ ଦେୟାର ୱାଜ୍ ନୋ ସଚ୍ ଇନଭେଷ୍ଟମେଣ୍ଟ ଅନ୍ ଏଗ୍ରିକଲଚର, ସେଥିପାଇଁ ଯେଉଁଟାକି ସେଥିରେ ପ୍ରଡକ୍ଟିଭିଟି ବହୁତ ଲୋ ଥିଲା, ସମସ୍ତେ ପାଖାପାଖି ଷ୍ଟାଗ୍ନାଣ୍ଟ ପ୍ରଡକ୍ଟିଭିଟି ଥିଲା, ସେଥିରେ ମୋଷ୍ଟଲି ସବଷ୍ଟାନ୍ସିଏଟିଭ ଯେଉଁଟାକି ଆମର ସବଷ୍ଟିଚ୍ୟୁଟ୍ ଆମର ବହୁତ କମ୍ ଇନଭେଷ୍ଟମେଣ୍ଟରେ ସବୁ କମ୍ ଇନଭେଷ୍ଟମେଣ୍ଟରେ ସେଥିରେ ଆମର
कम इन्वेस्टमेंट रे जोटा कि प्रोडक्शन बाहर थिला तो से सबसिस्टेंस फार्मिंग जोटा कि मोस्टली देखा जाउतला सेमती ट्रेडिशनल इंडस्ट्री डिक्लाइन द ट्रेडिशनल ट्रेडिशनल इंडस्ट्री जोटा कि डिपेंडेंट थिला कि एग्रीकल्चर उपरे ता मध्ये डिग्रेड हेतिवारु कॉलम जोटा कि तार जोटा कि बाय प्रोडक्ट बा जोटा कि देखिबो फूड जोटा कि चेनटा ब्रेक हो जाइला चेनटा ब्रेक माने जमी झूट प्रडक्शन प्रडक्शन आम सेल करू क्या सेल करूँ क्या जार झूट दरकार थी जो मैंने एग्रिकल्चर जो हेंडिक्राफ्ट जी बनाऊ थे सी झूट किए कि जेहेतु ट्राडिशनाल इंडस्ट्री गुड़ाक खराब होता ट्राडिशनाल इंडस्ट्री ही नाला ताको सब फोर्स कला कि ये जोटा झूट इंडस्ट्री को भी बंद करने को फोर्स है ना निश्चित तो से दीज आर द प्रॉब्लम्स दैट वर देयर इन जोटा कि पोस्ट इंडिपेंडेंस तो पोस्ट इंडिपेंडेंस से गुड़ा सब प्रॉब्लम थी जोटा कि आम दरकार पड़ा कि चेंजेस एवं जी रिसेंटली देखिबो जमी आमर जे एबे जदि देखिबो लैंड रिफॉर्म हेला परे भी जो एनएसएस रिपोर्ट 1991-92 रो कह जाउची 50% ऑफ द रूरल हाउसहोल्ड जोटा कि 50% ऑफ रूरल हाउसहोल्ड 12% आर लैंडलेस गोटे लैंड पाखरे ही ना ताक पाखरे ना 40% आर सब सब मार्जिनल होल्डिंग बिलो 1 acre 40% बिलो 1 acre धरिछंती जोटे रखिछंती ओनली 3% ऑफ दि टोटल लैंड लैंड हुआर जोटा कि 40% 3% टोटल लैंड को होल्ड कर टॉप 10% 55% को लैंड को रखिंट से देखा कि देखा कौन ना कंसंट्रेशन ऑफ लैंड ओनरशिप एबकार जोटा कि दिस इज द प्रेजेंट सिनेरियो बिफोर जोटा पोस्ट इंडिपेंडेंस नो एबकार सिनेरियो तो से आम चाहिए कौन ना आम लैंड रिफॉर्म हो जाऊ लैंड रिफॉर्म हो जाऊ तो लैंड रिफॉर्म रो ऑब्जेक्टिव कौन थिला ना आम केमती एनश्योर करूँ डिस्ट्रीब्यूशन टा समस्त पाखे जोटा कि लैंड टार डिस्ट्रीब्यूशन समस्त पाखे हो जाऊ समस्त आमर जोटा कि समस्त पाखे हो जाऊ इक्वल धरण रे हो जाऊ तो इक्वल धरण हो जा जोरु एक्सप्लोइटेशन हो ना जोटा कि इक्वल डिस्ट्रीब्यूशन हो जाऊ प्रथम कथा इक्वल डिस्ट्रीब्यूशन ट्रांसफर ऑफ इनकम स्विच इज कंसर्न इनकम रो ट्रांसफर जोटा कि विभिन्न प्रकार जो इनकम रो सोर्स लैंड एग्रीकल्चर जोटा कि बहुत समस्त जो गोटे लाइवलीहुड हो तो सेटा जी लैंड डिस्ट्रीब्यूशन भल भाव हो समस्त पाखक इनकम भी जापर टू हेल्प इन क्रिएटिंग सिस्टमेटिक पीजेंट प्रोप्राइटरशिप विथ मोटो ऑफ डीलर जोटा कि आम जोटा कि आम कौन कह जोटा कि आमर थिला कि टेनेंट अरेंजमेंट रे बहुत एक्सप्लोइटेशन होता कमाइबा गोटे प्रोप्राइटरशिप सिस्टम करा कि जो थे कि लैंड ओनरशिपटा छोट छोट फार्मर मान को दिज्वे सेमती प्रोडक्टिविटी केमी बढ़े पार तो चार्टा जिनस गोटे हूँ कि डिस्ट्रीब्यूशन टा बेटर हम केमी समस्त इनकम पाइबे केमी सिमिलरली पिजान माने लैंड प्रोप्राइटरशिप जोटा कि ओनरशिप केमी पाइपर सेमती प्रोडक्टिविटी केमी बढ़ी पार यहाँ हूँ लैंड रिफॉर्म रो ऑब्जेक्टिव थिला जोटा कि आम देखा ये सब इश्यू रे जमी एग्रारियन इश्यू रहा एग्रारियन इश्यू रे कौन तार जो कन्सिक्वेन्सेस हुए ना जिते बड़े जन पाखे कम ही लैंड थोड़े लैंड स्मॉल एंड मार्जिनल फार्मर्स थोड़े से फ्रैगमेंटेड लैंड होल्डिंग एब्सेंस ऑफ लैंड रिकॉर्ड एगुड़ाक हम जोटा कि आइदर फ्रैगमेंटेड लैंड रोज ना एब्सेंस ऑफ लैंड रिकॉर्ड मैंने जमी न रही लैक ऑफ क्रेडिट जो क्रेडिट ही मिली पाखर बैंक में बैंक को जापर बैंक रू बहुत कम क्रेडिट मिल सिमिलरली कम क्रेडिट थे पैसा नु इन्वेस्टमेंट हम तक क्रेडिट देवे नहीं अदरवाइज तेरे जहाँ भी लो थी लो जोटा कि पैसा कम पैसा थी से इन्वेस्टमेंट करने को चाहिए मेकानाइजेसन हो पारे कि इनपुट किसी फर्टिलाइजर फर्टिलाइज गुड़ाकपरें ना तो जेहेतु यगुड़ाकपरें प्रोडक्टिविटी कम हो लो मार्केट प्लस सरप्लस जोटा कि खाली खाइबा बचाप रहा कि मार्केट कि रोज तो बहुत कम हम तो कम हबार तार पुणी कन्सिक्वेन्स हम कौन लो इनकम लो सोशियो इकोनॉमिक स्टेटस से जोटा कि तो तार जो होल विशेष साइकिलटा यहाँ कि जन पाखे कम जमी रे फ्रैगमेंटेशन हम ना पाखे लैंड रेकर्ड रही से क्रेडिट मिलनी इन्वेस्टमेंट कम हम इन्वेस्टमेंट कम हेले
ତାଙ୍କ ପାଖରେ ଯେଉଁଟାକି ପ୍ରଡ଼କ୍ସନ୍ ବି କମ୍ ହେବ, ପ୍ରଡ଼କ୍ସନ୍ କମ୍ ହେବାରୁ ତାଙ୍କର ଆଇଦର ଲୋ ଇନକମ୍ ହେବ, ଏଜଲେ ସୋସାଇଟିରେ ଲୋ ଇକୋନୋମିକ୍ ଷ୍ଟାଟସ୍ ରହିବ। ଦିସ୍ ଇଜ୍ ଦ ଭିସିୟସ୍ ସାଇକଲ୍ ଦେଟ୍ ଇଜ୍ ଇନଭଲ୍ଭ ଇନ୍ ଦ ଲ୍ୟାଣ୍ଡ ଓନରସିପ୍ ସିଷ୍ଟମ୍। ସିମିଲାରଲି ଆମେ ଦେଖିବା କି ହ୍ୱାଟ୍ ଆର୍ ଦ ଲ୍ୟାଣ୍ଡ ଦ୍ୟାଟ୍ ହାଜ୍ ବିନ୍ ଟେକେନ୍ ଇନ୍ ଇଣ୍ଡିଆ ଏଜ୍ ଏଜ୍ ଓଡ଼ିଶା। ତ ମୋଷ୍ଟଲି ଯେଉଁଟାକି ନିଆଯାଇଛି ଆମେ ତ ଗୋଟେ ଗୋଟେ କରି ଦେଖିବୁ। ଫାର୍ଷ୍ଟ କଥା ଫାର୍ଷ୍ଟ ନିଆଯାଇଛି କ'ଣ, ଆବୋଲିସନ୍ ଅଫ୍ ଇଣ୍ଟରମିଡ଼ିଏଟରି, ଯେଉଁଟାକି ଜମିନଦାର ତାଲୁକଦାର ଯେଉଁମାନେ ଥିଲେ ସେହିସବୁ ସିଷ୍ଟମ୍ଟାକୁ ଆବୋଲିସନ୍ କରାଯାଇଛି। ଟେନାନ୍ସି ରିଫର୍ମ ଅଣାଯାଇଛି, ଲ୍ୟାଣ୍ଡ କନସଲଟେସନ୍ କରାଯାଇଛି, ଯେଉଁଟାକି ଆମର ଚକବନ୍ଦୀ କୁହାଯାଉଛି। ଚକବନ୍ଦୀ ମାନେ ବିଭିନ୍ନ ପ୍ରକାର ଜମି ଯେଉଁ ଜଣ ଗୋଟେ ପାଖରେ ଗୋଟେ ଭାବ କି ଲ୍ୟାଣ୍ଡ, ତାପରେ ଡିଟେଲରେ ଦେଖିବା ଜଷ୍ଟ ଟିକେ। ଟେନାନ୍ସି ମାନେ ଯେଉଁଟାକି ଯାହାକୁ କେମିତି ଦିଆଯାଉଛି, ରେଣ୍ଟଟା କେତେ ଦିଆଯାଉଛି, କେତେ ଦିନରେ ଦିଆଯାଉଛି, ବା ବର୍ଷକୁ ଗୋଟେ ଫାର୍ମରକୁ ଦିଆଗଲା କି ତୁମେ ଚାଷ କରିକି ଏତିକି ଜିନିଷ ଦେବ, ସେଇଟାର କେତେ ଗ୍ୟାରେଣ୍ଟି ରହୁଛି, ତା'ର ଏକ୍ସପେକ୍ଟେସନ୍ ନ ହେଉଛି, ତ ସେଇଟା ସେଇଥିପାଇଁ ଟେନାନ୍ସି ରିଫର୍ମ କରାହେଇଛି, ଲ୍ୟାଣ୍ଡ କନସଲଟେସନ୍ କରାହେଇଛି। ଲ୍ୟାଣ୍ଡ ସିଲିଂ ଜଣ ପାଖରେ କେତେ ରହିବା ଦରକାର, କେତେ ଲ୍ୟାଣ୍ଡ ରହିବା ଦରକାର, ଲ୍ୟାଣ୍ଡ କନସଲଟେସନ୍ ମାନେ ଆଉ ଥରେ କହିଦେଉଛି, ମାନେ ଗୋଟେ ଗୋଟେ ଜାଗାରେ ବିଭିନ୍ନ ବିଭିନ୍ନ ଜାଗାରେ ଜଣଙ୍କର ଗୋଟେ ଜମି ଅଛି, ତାକୁ ଲ୍ୟାଣ୍ଡ କନସଲଟେସନ୍ ମାନେ ସେ ଗୋଟେ ଜାଗାକୁ ଅଣାଯାଇକି ଅଲଗା ଅଲଗା ଜାଗାରେ ଯେ ଯାହା ଜାଗା ଅଛି ତାକୁ ଅଲଗା ଜଣଙ୍କୁ ଦିଆଯାଉଛି। ତ ଲ୍ୟାଣ୍ଡ ସିଲିଂ ଆଉ ଗୋଟେ ଅଛି, ଜଣ ପାଖରେ ଯଦି 7 ଏକରରୁ ଅଧିକା ହେବ, 10 ଏକର ପର୍ସନାଲ ଅଧିକା ହେବ, ସେମିତି ଅଛି କି ଆମର ନିୟମ କି ଏତିକି ଅଧିକା ହେଲେ ସେ ତା ସେ ରଖିପାରିବ ନାହିଁ, ତ ତାକୁ ଷ୍ଟେଟ୍ ନେଇଯିବ, ସୋ ସେଟ୍ରେ ଷ୍ଟେଟ୍ ଜମିଯିବ। ତ ସେହି ଅନୁସାରେ ଯେଉଁ ଜମିନଦାରୀ ବା ବଡ଼ ବଡ଼ ଲ୍ୟାଣ୍ଡ ମାଫିଆ ଥିଲେ ସେମାନଙ୍କୁ ଯେଉଁଟାକି କାଟି ଦିଆଯାଇଛି, ଯେଉଁଟାକି ସେମାନଙ୍କ ଠାରୁ ଜମି ନିଆଯାଇଛି। ସେମିତି ଡେଭଲପମେଣ୍ଟ ଅଫ୍ କୋଅପରେଟିଭ୍ ଫାର୍ମିଂ, ରିଅର୍ଗାନାଇଜେସନ୍ ଏଗ୍ରିକଲଚର୍, ଏଗୁଡ଼ା କରାଯାଇଛି, ଯେଉଁଥିରେ କି ଲ୍ୟାଣ୍ଡ ରିଫର୍ମସ୍ ହିସାବରେ ଦ୍ୟାଟ୍ ହାଜ୍ ହେଲ୍ପ ଯେଉଁଟାକି ଇଣ୍ଡିଆନ୍ ଫାର୍ମର୍ସ। ତ ଆମେ ଯଦି ଇନିସିଆଲି ଦେଖିବୁ କି ହ୍ୱାଟ୍ ଆର୍ ଦ ଇନଷ୍ଟିଚ୍ୟୁସନାଲ ରିଫର୍ମ ଦ୍ୟାଟ୍ ହାଜ୍ ବିନ୍ ଟେକେନ୍, ତ ପ୍ରଥମ କଥା ଯେମିତି କହିଲି କି ଇଣ୍ଟରମିଡ଼ିଏଟାରୀ ଯେଉଁମାନେ ଥିଲେ, ଯେଉଁମାନେ ଜମିନ୍ଦାର ଜାଗିରଦାର ତାଲୁକଦାର ଏମାନଙ୍କର ଯେଉଁ ଥିଲେ ପୂର୍ବରୁ, ଯିଏକି ଫାର୍ମର ବ୍ରିଟିଶ ବା ଫାର୍ମର ଗଭର୍ଣ୍ଣମେଣ୍ଟ ଭିତରେ ଯେଉଁଟାକି ମିଡ଼ିଏଟ୍ ଇଣ୍ଟରମିଡ଼ିଏଟ୍ କରୁଥିଲେ, ଯେଉଁଟାକି ବ୍ରିଟିଶ ଭିତରେ ଇଣ୍ଟରମିଡ଼ିଏଟ୍ କରୁଥିଲେ, ସେ ମଝିରେ ରହୁଥିଲେ, ବ୍ରିଟିଶ ପାଖରୁ ତାର ରାଇଟ୍ସ ଆଣିଥିଲେ, ଆଉ ସେମାନେ ପୁଣି ଆଉ ଜଣଙ୍କୁ ଦେଉଥିଲେ। ତ ସେଇ ଜିନିଷଟାକୁ ସେ ପ୍ରଥମେ ଇଣ୍ଡିପେଣ୍ଡେନ୍ସ ପରେ ପରେ ଏଇଟାକୁ କଟାହେଲା, ଯେଉଁଥିରେ କି ଜାଣିଥିବ କି ଆମର ଲ୍ୟାଣ୍ଡ ଓନରସିପ୍ ହିସାବରେ ଯେଉଁଟାକି ତାକୁ କଟେଇ ଦିଆହେଲା। ତ ପ୍ରଥମ ରିଫର୍ମ ଜାଣିଥିବ କି 9th ସ୍କେଡ୍ୟୁଲ୍ ଯେଉଁ ଆଡ଼୍ ହେଇଥିଲା, ଏଇଥିପାଇଁ କି ଲ୍ୟାଣ୍ଡ ଜମିନଦାର ଆବୋଲ୍ୟୁସନ୍ ବା ଯେଉଁଟାକି ଲ୍ୟାଣ୍ଡ ରିଫର୍ମ ସେଇ ଜିନିଷଟା ହେଇଥିଲା, ଯେଉଁଟାକି ଜମିନଦାରୀ ଆବୋଲ୍ୟୁସନ୍, ଜମିନଦାରୀ ସିଷ୍ଟମ୍ ଆବୋଲ୍ୟୁସନ୍ ହେଇଥିଲା, ବା ବିଭିନ୍ନ ପ୍ରକାର ଯେଉଁ ଇଣ୍ଟରମିଡ଼ିଏଟ୍ ହେଇଥିଲେ ତାଙ୍କୁ ଆବୋଲ୍ୟୁସନ୍ କରାଯାଇଥିଲା। ତା ପର ସିଷ୍ଟମ୍ ଯେଉଁଟାକି ତା ପର ଟାଇମ୍ରେ ଲ୍ୟାଣ୍ଡ ରିଫର୍ମ ଯେଉଁଟା ଟେନାନ୍ସି ରିଫର୍ମ କରାହେଇଥିଲା। ଟେନାନ୍ସି ରିଫର୍ମ କ'ଣ କରାହେଇଥିଲା ନା, ତା'ର ଆମ୍ବିସନ୍ କ'ଣ ଥିଲା, ଟୁ ପ୍ରୋଭାଇଡ୍ ସିକ୍ୟୁରିଟି ଅଫ୍ ଟେନ୍ୟୁର୍ ଟୁ ଟେନାଣ୍ଟସ୍, ଯେଉଁମାନେ ନେଉଥିଲେ ଜମି ନେଉଥିଲେ ତାଙ୍କୁ କୁହାଯାଉଥିଲା ଫିକ୍ସଡ୍ ଗୋଟେ ମାସ, ଗୋଟେ ବର୍ଷ ବା 5 ବର୍ଷ ବା 10 ବର୍ଷ, ନା କି ମଝିରୁ ବି ଜଣେ ଯଦି ନକରି ନ ଦେଇପାରିଲା ବା କିଛି ଆନ୍ସର୍ ନ କରିପାରିଲା ତା ପାଖରୁ ଛଡ଼େଇ ନେଉଥିଲେ ପୂର୍ବରୁ। ତ ସେଥିପାଇଁ ତାକୁ ଫିକ୍ସ କରିବା ପାଇଁ କରାହେଲା କ'ଣ ନା, ଟେନାନ୍ସି ସିକ୍ୟୁରିଟି, ଯେଉଁଟାକି ସିକ୍ୟୁରିଟି ଦିଆହେଲା କି ତୁମେ ଆଟଲିଷ୍ଟ 2 ବର୍ଷ ପାଇଁ, ବର୍ଷେ ପାଇଁ ଏ ଜମିର ମାଲିକତ୍ୱ କର, ତାପରେ ତୁମେ ଇନଭେଷ୍ଟମେଣ୍ଟ କର, ତାପରେ ତୁମେ ଯାହା ପାଉଛ ସେଥିରୁ ଆମକୁ ପଇସାଟା ଦିଅ। ସେଇ ଜିନିଷ ମାନେ ଜଣେ ଯଦି ଓନର୍ ବି ହେଇଥିବ, ସେ ସଡନ୍ଲି ଜଣେ ପାଖରୁ ଯେଉଁ ଯାହା ପାଖକୁ ଦେଇଥିବ, ଯାହାକୁ ଯେଉଁ ଟେନାଣ୍ଟକୁ ଦେଇଥିବ ସେଠୁ ସାଙ୍ଗେ ସାଙ୍ଗେ ତା ଜମି ନେଇପାରିବ ନାହିଁ। ତ ସେଇଟା ହେଉଛି ଗୋଟେ ଲ୍ୟାଣ୍ଡ ଓନରସିପ୍ ରାଇଟ୍ସର ଗୋଟେ ରିଫର୍ମ କରାହେଲା। ସେମିତି ଲ୍ୟାଣ୍ଡ ସିଲିଂ, ଯେଉଁଥିରେ କି ଆମେ କହିଲୁ ଜଣ ପାଖରେ ଯଦି ଅଧିକ ଜମି ଅଛି, ଏକ୍ସେସ୍ ଜମି ଅଛି, ତାକୁ ଛଡ଼ାଇ ମାନେ ତାକୁ ଘିନି ଆସିଲେ, ଯେଉଁଟାକି ଭୂଦାନ ମୁଭମେଣ୍ଟ ହେଇଥିଲା, ବିଭିନ୍ନ ପ୍ରକାର ମୁଭମେଣ୍ଟ ବି ହେଇଛି, ସେମିତି ହେଲେ ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ରେଗୁଲେସନ୍ ହେଇଥିଲା, ଯେଉଁଥିରେ କି ଲ୍ୟାଣ୍ଡ ରିଫର୍ମ ହେଇଥିଲା, ସିଲିଂ ହେଇଥିଲା, ସିଲିଂ ହେଇକି ଯେଉଁ ସରପ୍ଲସ୍ ଜମିଟା ଷ୍ଟେଟ୍ ନେଇକି ତାକୁ ରିଡିଷ୍ଟ୍ରିବ୍ୟୁଟ୍ କରିଥିଲା, ଲ୍ୟାଣ୍ଡ ଲେସ୍ ଆଉ ମାର୍ଜିନାଲ୍ ଫାର୍ମରଙ୍କ ମଧ୍ୟରେ ରିଡିଷ୍ଟ୍ରିବ୍ୟୁଟ୍ କରିଥିଲା। ସିମିଲାରଲି କୋଅପରେଟିଭ୍ ଆଣ୍ଡ କମ୍ୟୁନିଟି ଡେଭଲପମେଣ୍ଟ ହେଇଥିଲା, ଯେଉଁଥିରେ କି କୋଅପରେଟିଭ୍ ବିଭିନ୍ନ ପ୍ରକାର ଫାର୍ମର ସୋସାଇଟି ବନା ହେଇଥିଲା, ଯେମିତି କମ୍ୟୁନିଟି ଡେଭଲପମେଣ୍ଟ ହେଇଥିଲା। କମ୍ୟୁନିଟି ଡେଭଲପମେଣ୍ଟ ବା କୋଅପରେଟିଭ୍ ଦ୍ୱାରା ସେମାନଙ୍କୁ ଆସିଷ୍ଟାନ୍ସ ମିଳିବ, ବା ଗୋଟେ ସୋସାଇଟି ବା ଫାର୍ମର ସୋସାଇଟି ଗ୍ରୋଥ୍ କରିବ, ଯେଉଁଟାକି ଆମର ଫାର୍ଷ୍ଟ ଫେଜ୍ରେ ହେଇଥିଲା 1947 ଟୁ 1960 ଭିତରେ। ତା ପର ଫେଜ୍
60 above जो परे इंट्रोडक्शन ऑफ टेक्नोलॉजी टेक्नोलॉजी बहुत आसी जाइतिला टेक्नोलॉजी हिसाब से ग्रीन रिवोल्यूशन प्रथम जो जानी कि ग्रीन रिवोल्यूशन है जो थे कि इनपुट गुड़ा को गवर्नमेंट जोगे देला जोटा कि जमी केमिकल फर्टिलाइजर पेस्टिसाइड कि वाटर फटर जोटा कि जो जहाँ भी सब दरकार होता है इनपुट हिसाब से गोटे एग्रिकल्चर ताको सब स्टेट गुड़ाक स्टेट जोगा जाइए जो थे कि टेक्नोलॉजी सहित टेक्नोलॉजी विभिन्न प्रकार एच आई वी सीड्स से गुड़ाक हाई यील्डिंग वैरायटी सीड गुड़ाक दिया मॉडर्न एग्रीकल्चर प्रैक्टिसेस कराइल इनक्रीज मेकानाइजेशन कराइल एगुड़ाक गवर्नमेंट सहायक होता है ये प्रथम एटा सहायक होता है सेमती कम्प्लीमेंटरी इंस्टीट्यूशनल रिफॉर्म्स सहित विभिन्न प्रकार कम्प्लीमेंटरी जोटा कि रिफॉर्म कराइला जो थे कि आम आड ऑन करपर कौन ना जमीक आमर जोटा कि आम कह कम्युनिटी डेवलपमेंट हो कि कोऑपरेटिव सोसाइटी डेवलपमेंट हो कि डिजिटलाइजेशन हो कि जोटा कि आमर विभिन्न प्रकार रिफॉर्म रिलेटेड टू द इंस्टीट्यूशन जो जहाँ सब दरकार हो गवर्नमेंट रे अनुसार जोटा कि रिफॉर्म होता यहाँ जोटा कि टोटाल जोटा कि आम जी कह स्टेज देखिए कि कौ कौ स्टेज कौ कौ समय कौन कौन होता आफ्टर इंडिपेंडेंस 1947 टू 50 जोटा भितर प्रथम लैंड एबुलेशन होता जो लैंड जोटा कि एबुलेशन ऑफ जमींदारी सिस्टम होता जोटा जमींदारी सिस्टम जोटा कहती जमींदार तालुकदार से गुड़े से माने जो थे जमींदार तालुकदार जागीरदार से रईट्स गुड़ाक निया जोटा कि एबुलेशन होता 50-60 टेनासी रिफॉर्म होता एवं ये देखो इंडिया रे ना ओडिशा रे ओडिया लैंड रिफॉर्म्स एक्ट 1960 द्वारा एनाक्ट होता लैंड जोटा कि एनाक्ट कर लैंड रईट्स टेनान्स मान को दिता टेनान्स दिता 2023 मसीह स्टेट असेंबली ओडिशा स्टेट असेंबली अमेंडमेंट करी कौटा लैंड ओडिशा लैंड रिफॉर्म एक्ट 1960 को जो थे कि सी ग्रेटर यूनिफर्मिटी आउ ट्रांसपेरेंसी आनी जोटा कि फिक्सिंग द फीज ऑफ कन्वर्जन ऑफ एग्रीकल्चर लैंड टू नॉन एग्रीकल्चर पर्पस विभिन्न प्रकार अमेंडमेंट करी टेनेंसी रिफॉर्म हिसाब से लैंड सीलिंग जोटा कि 1960 टू 70 भितर होता जो थे लैंड सीलिंग एक्टा 1974 जोटा कि ओडिशा रे होता एटा ओडिशा कि जो ओवरऑल इंडिया कथाटा जो कहूँगी जो ओडिशा रे भी सही समय भितर जोटा कि होता जोटा कि लैंड सीलिंग कराइला और लैंड कंसोलिडेशन करा चकबंदी आउ लैंड सीलिंग माने जोटा कि चकबंदी आम तो कहल पूर्व जोटा कि विभिन्न विभिन्न जगह जनकर जमी थी विभिन्न विभिन्न जगह जमी थी आणिकी गोटे जगार ही दिखाला आ से अलग अलग जमीन जो डिस्ट्रीब्यूटर होता माने ताको अलग क्या जाता आर मार को जोटा कि आंबिशन कौन थी ना गोटे एरिया रे से गोटे एरिया से गोटे इन्वेस्टमेंट कर बड़ जमी हेले से बड़ किसी कर मानने बड़ किसी चाष भी कर सुविधा मेकानाइज कर तो से ही अनुसार जोटा कि लैंड कनसल्टेसन कराई लैंड सिलिंग कराई जोटा कि रिडिस्ट्रब्यूशन पर्पस्रे से मिलाली तापर जोटा कि आम देखा 1990s डिजिटलाइजेशन जोटा कि आम कहला 19 लैंड रिकॉर्ड्स जोटा कि 2008 इनिशिएट होता ओडिशा गवर्नमेंट 2008 एवं जी देखिए भूल एक वेबसाइट रे आम 100% कर सारी जोटा कि लैंड रेकर्ड गुड़ाक रिसेंटली ओडिशा जे ऑर्डर बेस्ट फॉर इन कंट्रीब्यूशन डिजिटलाइजेशन बहुत डिजिटलाइजेशन कर सारी जोटा कि इंडिया एवं आशा कर 100% डिजिटलाइजेशन कर बाय मार्च 2024 यार डाटाटा आसीना एपर्तंत जेहतु मार्च 2024 भी गला तो डाटाटा आसीना डाटा आड कर जोटा कि आम लैंड एक्विजिशन रिहैबिलिटेशन रिसेटलमेंट एक्ट 2013 आसाला जो थी कि फेयर कंपेंसेशन रिहैबिलिटेशन एक कथा कहला रिसेटलमेंट माने जहाँ पाखु जी जमी निया जाऊँ जहाँ पाखु जमी गोटे बड़ बड़ प्रोजेक्ट निमी रास्ता हो गए जोटा कि आम पार्क हो गए गवर्नमेंट रिच्छ जिनस हो कि गोटे कंपानी बसुच्छे जमी गुड़ाक निजाए निजाए आक्विजिशन कराई जाए आक्विजिशन कले फार्मर मैंने ठीक कंपेनसेसन पाउन तो से काउंटर करने लैंड आक्विजिशन रिहैबिलिटेशन रिसेटलमेंट एक्ट आसी
ଥିଲା ତାର ଆପୁଲ ଯେଉଁଟା କି ଆର ଏମ୍ ଥିଲା କି ଆମେ ଯେମିତି ଫେୟାର କମ୍ପେନ୍ସେସନ୍ ଦେଉ ଫାର୍ମରକୁ, ରିହାବିଲିଟେସନ୍ କରୁ, ରିସେଟଲମେଣ୍ଟ କରୁ, ତ ତାହା ଦ୍ୱାରା ଯେଉଁଟା କି ଯେଉଁମାନେ ରହୁଥିବେ ବ୍ୟସ୍ତି ଭାବ କି ଗୋଟେ ଡ୍ୟାମ୍ ହେଲା, ଡ୍ୟାମ୍ ଦ୍ୱାରା ବିଭିନ୍ନ ଲୋକ ଯଦି ଡ୍ୟାମ୍ ହେଲା ଦ୍ୱାରା ବହୁତ ଜଣ ଜମି ଆକ୍ୱିଜିସନ୍ ହୋଇଯିବ, ଜମି ଆକ୍ୱିଜିସନ୍ ହୋଇଗଲେ ସେମାନଙ୍କୁ ବିସ୍ଥାପିତ ହେବାକୁ ପଡ଼ିବ, ବିସ୍ଥାପିତ ହେଲେ ସେମାନେ ରିସେଟଲମେଣ୍ଟ ନ ହୋଇପାରନ୍ତି, ତ ସେଥିପାଇଁ ଆମେ ତାକୁ ସେଟଲମେଣ୍ଟ କରିବୁ, ରିହାବିଲିଟେସନ୍ କରିବୁ, ଫେୟାର କମ୍ପେନ୍ସେସନ୍ ଦେବୁ, ଦେଲେ ହିଁ ଯେଉଁଟା କି ତାଙ୍କୁ ରାଇଟ୍ସ ମିଳିବ। ଇଣ୍ଡିଆ ଆସେମ୍ବ୍ଲି ଯେଉଁଟା କି ଓଡ଼ିଶା ଆସେମ୍ବ୍ଲି 2006 ପାସ୍ କରିଛି ଲ୍ୟାଣ୍ଡ ଆକ୍ୱିଜିସନ୍ ରିସେଟଲମେଣ୍ଟ ଆକ୍ଟ। That one will enable the government to agent strategic development project from the social impact assessment. Odisha became the fourth state to amend the centralized law. କିଛି ଆମେଣ୍ଡ କରିଛି ଯେଉଁଥିରେ କି ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟକୁ ଏଜେମ୍ପ୍ଟ କରାହେଇଛି ଓଡ଼ିଶାରେ। ତ ଆମେ ଯେମିତି କହିଲୁ କି ପୂର୍ବରୁ ଯେଉଁଟାକି ଇଣ୍ଟରମିଡ଼ିଏଟରିରେ ଆମେ ଦେଖୁ, ଯଦି ଆମେ ପର୍ଟିକୁଲାରଲି କୋଶ୍ଚିନ୍ ଆସିପାରିବ କି ଆବୋଲିସନ୍ ଅଫ୍ ଇଣ୍ଟରମିଡ଼ିଏଟରିରେ ସେଥିରେ କ'ଣ ଲାଭ ହୋଇଥିଲା, କ'ଣ କ୍ଷତି ହୋଇଥିଲା, ତ ଲାଭ କ୍ଷତି ସେମିତି ପର୍ଟିକୁଲାର ପର୍ ସେଗମେଣ୍ଟରେ ଆମେ କହିପାରିବୁ କ'ଣ କେବେ ହୋଇଥିଲା, କ'ଣ ହୋଇଥିଲା, ତା'ର ପଜିଟିଭ ନେଗେଟିଭ କ'ଣ ହୋଇଥିଲା, ଟ୍ରେଲିଂ ଆକ୍ଟ ସେମିତି କହୁ। କିନ୍ତୁ ମୋଷ୍ଟଲି ଯେହେତୁ ଆମେ ଦେଖିବା ଲ୍ୟାଣ୍ଡ କନସଲ୍ଟେସନ୍ ସବୁଥିରେ ବି ଦେଖିବୁ, ତ ମୋଷ୍ଟଲି ଏତେ ସକ୍ସେସ୍ ହୋଇନଥିଲା। ଇନ୍ ଷ୍ଟେଟ୍ସ ଲାଇକ୍ ୱେଷ୍ଟବେଙ୍ଗଲ, ସବୁଠାରୁ ୱେଷ୍ଟବେଙ୍ଗଲ ଓଡ଼ିଶା ଏଥିରେ ପାଖାପାଖି ଲୋକ ବେନିଫିଟ୍ କରିଛନ୍ତି ଲ୍ୟାଣ୍ଡ ରିଫର୍ମରେ। କିନ୍ତୁ ନର୍ମାଲି ବଡ଼ ବଡ଼ ଯେଉଁଟାକି ଆମେ ଯଦି ଦେଖିବା ଲ୍ୟାଣ୍ଡ ରିଫର୍ମରେ ଓଡ଼ିଶା, ବିହାର, ଉତ୍ତରପ୍ରଦେଶ ଏଗୁଡ଼ା ଏଇ ରିଜନ୍ ଯେଉଁଟାକି ଓଡ଼ିଶା ଏଥିରେ ବହୁତ ବେନିଫିଟ୍ କରିଛନ୍ତି। ବେନିଫିଟ୍ ମାନେ ଯେହେତୁ ଇଣ୍ଟରମିଡ଼ିଏଟରି ଯେମିତି ଥିଲା, ଇଣ୍ଟରମିଡ଼ିଏଟରି ଯେଉଁଟାକି ଜମିଦାର ସିଷ୍ଟମ ଆବୋଲିସନ୍ ହେବା ଦୂରୁ ଜମିଦାର ସିଷ୍ଟମ ଯେଉଁଠି ଥିଲା, ଜମିଦାର ସିଷ୍ଟମ ଥିଲା, ତ ସେଠି ଲୋକମାନେ ତାଙ୍କ ରାଇଟ୍ ଗୁଡ଼ାକୁ ବ୍ୟାକ୍ ପାଇଲେ, ସେମାନଙ୍କ ଇଣ୍ଟରମିଡ଼ିଏଟରି ଆଉ ଇଣ୍ଟରଫେରେନ୍ସ କରିଲେ ନାହିଁ, ତ ସେଥିପାଇଁ ସେମାନେ ସବୁ ବେନିଫିଟ୍ ପାଇଲେ। କିନ୍ତୁ ଯେଉଁଠି ନଥିଲା, ଯେମିତିକି ଯଦି ଆମେ ଦେଖିବା ପଞ୍ଜାବ ହରିୟାଣା ରିଜନ୍ରେ, ସେଠି ରୈତରୀ ଥିଲା, ରୈତରୀ ସିଷ୍ଟମରେ ସେଠି ଯଦିଓ ସେଇଟା ଡାଇରେକ୍ଟଲି ଇନଭଲ୍ଭ କରୁନଥିଲା, ତ ସେଠି ବେଶୀ ଇମ୍ପାକ୍ଟ ସେଥିପାଇଁ ପଡ଼ିଲାନି, ତ ଜମିଦାର ସିଷ୍ଟମ ଆବୋଲିସନ୍ ସେଠି ବେଶୀ ଇମ୍ପାକ୍ଟ ପଡ଼ିଲାନି, ତ ସେଠି ଲ୍ୟାଣ୍ଡ ରିଫର୍ମଟା ବେଶୀ ଇମ୍ପାକ୍ଟ କଲା ନାହିଁ। ସେମିତି ଯଦି ଦେଖିବା ଚକବନ୍ଦୀ ସିଷ୍ଟମଟା ଓଡ଼ିଶାରେ କିଛି ମାତ୍ରାରେ ସକ୍ସେସଫୁଲ ହୋଇଛି, କିନ୍ତୁ ସବୁ ଯେଉଁ ଯେମିତି କହିଲୁ ସବୁ ପ୍ରକାର ଯେତିକି ରିଫର୍ମ ଆଣିଛନ୍ତି ଇନିସିଆଲି, ଆଉ ଯଦି ଆମେ ଯଦି ରେଟ୍ କରିବା ତ ବହୁତ ମାତ୍ରାରେ ସକ୍ସେସ ହୋଇଥିବା ପ୍ରୋଜେକ୍ଟ ହିସାବରେ ଆମେ କହିବୁ ଯେଉଁଟାକି ଜମିଦାରୀ ଆବୋଲିସନ୍ଟା ସବୁଠାରୁ ସକ୍ସେସଫୁଲ, ତା'ପରେ ଟେନ୍ୟାନ୍ସି, ତା'ପରେ ଲ୍ୟାଣ୍ଡ ଆକ୍ୱିଜିସନ୍, ଏବେ ରିସେଟଲମେଣ୍ଟ, ଯେମିତି ଏବେ ଆମର ଯେଉଁ ନୂଆ ଆକ୍ଟ ଆସିଛି ଯେଉଁଥିରେ କି ଆମେ କହିଲୁ ନୂଆ ଆକ୍ଟରେ ଆମେ କହିଲୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଏଗୁଡ଼ାକ ବି ସକ୍ସେସଫୁଲ ହୋଇଛି, କିନ୍ତୁ ସବୁଠାରୁ ବେଶୀ ସକ୍ସେସ ହୋଇଛି ଯେଉଁଟାକି ଆବୋଲିସନ୍ ଅଫ୍ ଇଣ୍ଟରମିଡ଼ିଏଟରି। ଆଉ କିଛି କିଛି ଷ୍ଟେଟ୍ ୱାଇଜ୍ ଭେରି କରୁଛି, କିଛି କିଛି ଯେଉଁଠି ଯେମିତିକି କମ୍ପେନ୍ସେସରୀ ଆକ୍ଟ ଯେଉଁଥିରେ କି ଯେଉଁ ଆଡ଼େ ଡେଭଲପମେଣ୍ଟାଲ ୱାର୍କସ ବେଶୀ ହେବ ସେଇଆଡ଼େ ସେଠି ବେଶୀ କମ୍ପେନ୍ସେସନ୍ ପାଇବେ, ବା ଯେଉଁଆଡ଼େ ପ୍ରୋଜେକ୍ଟ ହେବ, ବଟ୍ ନର୍ମାଲି ଯେଉଁଆଡ଼େ ପ୍ରୋଜେକ୍ଟ ହେଉନାହିଁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେତେ ୱିଲିଙ୍ଗ ନାହିଁ କି ବିଭିନ୍ନ କୁ ଟ୍ରାଏ ଆଣ୍ଡ ଟେଷ୍ଟ କରିବା ପାଇଁ, ସେଠି ବେଶୀ ସେ ଯେଉଁଟାକି ଲ୍ୟାଣ୍ଡ ରିଫର୍ମରେ ବେଶୀ ଇମ୍ପ୍ରୁଭ ମାନେ ଯେଉଁଟାକି ତା'ର ପଜିଟିଭ ଇମ୍ପାକ୍ଟ ଲୋକମାନେ ନେଇପାରିନାହାନ୍ତି। ବହୁତ ଗୁଡ଼ାକ ଫେଲୁଅର୍ ଅଛି ଯେଉଁଥିରେ କି ଯେଉଁଥିପାଇଁ ହିଁ ଯେଉଁଟାକି ଲ୍ୟାଣ୍ଡ ଫର୍ମ ଏତେ ସକ୍ସେସ ହୋଇପାରୁନାହିଁ ଅଲ୍ ଓଭର୍ ଇଣ୍ଡିଆ। ଏବେ ବି ଷ୍ଟିଲ୍ ବହୁତ ଜଣଙ୍କ ପାଖରେ କନ୍ସେନ୍ଟ୍ରେଟେଡ୍ ଅଛି, ଯେମିତି ଆମେ ପୂର୍ବରୁ କହିଲୁ 10% ଲୋକ ଇଣ୍ଡିଆରେ 55% ଲ୍ୟାଣ୍ଡ ଓନରସିପ୍ ରଖିଛନ୍ତି, ଆଉ ଭାବ କି 90% ଲୋକ 45% ରଖିଛନ୍ତି, ସେଥିରୁ ଦଶ ପରସେଣ୍ଟ ପାଖାପାଖି ଅଛନ୍ତି ଲ୍ୟାଣ୍ଡଲେସ୍ ଲେବର୍, ତ ଲ୍ୟାଣ୍ଡଲେସ୍ ଯେଉଁଟାକି ଫର୍ମର, ତ ତାକୁ ଯେଉଁଟାକି ଆମେ କହିବା ଯଦି କାରଣ କ'ଣ ଏଗୁଡ଼ା ସବୁ ଫେଲୁଅର୍ ହେବାର, ନା ଗୋଟେ ହେଉଛି ପୁଅର୍ ଲ୍ୟାଣ୍ଡ ରେକର୍ଡ଼ସ୍, ଯେଉଁମାନଙ୍କର ଖାତା ଖତିଆ ନାହିଁ ବିଭିନ୍ନ ପ୍ରକାର ନାହିଁ, ଯେଉଁଟାକି ପୁରୁଷ ଦେଇକି ଲୋକ କରି ଆସୁଛନ୍ତି ଯେଉଁ ଗୋଟେ ଜମିର ଚାଷ, ବଟ୍ ତାଙ୍କ ପାଖରେ ରେକର୍ଡ଼ ନାହିଁ କିଏ କ'ଣ କରୁଛି, ଯିଏ ବି କରୁଛି ତା ପାଖରେ ବି ରେକର୍ଡ଼ ନାହିଁ ସେ କ'ଣ କରୁଛି। ସେମିତି ଲାକ୍ ଅଫ୍ ଫାଇନାନ୍ସ ସପୋର୍ଟ ଦିଆଯାଇନାହିଁ ସେତିକି ମାତ୍ରାରେ ଯେଉଁଟାକି ଇମ୍ପ୍ଲିମେଣ୍ଟେସନ୍ ପାଇଁ, ସେମିତି ଲାକ୍ ଅଫ୍ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍, ସେଣ୍ଟର ସିନା କହିଦେଲା ଷ୍ଟେଟ୍ ବି କରିବା ଦରକାର ବା ଲୋକାଲ୍ ଲେଭେଲ୍ରେ କରିବା ଦରକାର, ତ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ଯଦି ଲାକିଂ ହେବ ସେଠି ହେବ ନାହିଁ। ସେମିତି ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ନହୋଇଥିବାର ଯୋଗୁଁ ଲ୍ୟାଣ୍ଡ ରିଫର୍ମ ଗୁଡ଼ାକ ମେଜର୍ଲି ଫେଲୁଅର୍ ହୋଇଛି। ତା ସହିତ ଆମେ କହିପାରିବା ପଲିଟିକାଲ୍ ୱିଲ୍ ବି ଫର୍ମସ୍ କର୍ଣ୍ଣର୍
ବହୁତ ଫାର୍ମର ଗୋଟେ ବଡ଼ ବଡ଼ ଫାର୍ମର ଅଛନ୍ତି ଯେଉଁଥିରେ କି ବେନିଫିଟ୍ ନେଉଛନ୍ତି। ସରପ୍ଲସ୍ ଲ୍ୟାଣ୍ଡ ଇଜ୍ ଭାଲ୍ୟୁ ଲ୍ୟାଣ୍ଡ, ଯେଉଁ ସରପ୍ଲସ୍ ଲ୍ୟାଣ୍ଡ ଗୁଡ଼ାକ ବାହାରୁଛି ସବୁ ଯେଉଁଟା କଲ୍ଚରେବୁଲ୍ ଲ୍ୟାଣ୍ଡ ନୁହଁ, ପୁଅର ରିଟ୍ରେସନ ମେକାନିଜିମ୍ ସେମିତି ଲୋ ଫଲ୍ସ ଅଛି। ବିସାଇଡ୍ସ ବିଗ୍ ଫାର୍ମର ଷ୍ଟେଟ୍ ଯେଉଁଟାକି ସବୁବେଳେ ମୋ ବଡ଼ ବଡ଼ ଲୋକଙ୍କ ସହିତ ବଡ଼ ବଡ଼ ଫାର୍ମର ସହିତ ଏସାଇଡ୍ କରୁଛି, ନା କି ସ୍ମଲ୍ ବା ମାର୍ଜିନାଲ୍ ଫାର୍ମରଙ୍କ ସହିତ। ସେମିତି ବେନାମି ଆଣ୍ଡ ଫର୍ଜି ଟ୍ରାଞ୍ଜାକ୍ସନ୍ ହେଉଛି କରାଯାଉଛି, ସେଥିପାଇଁ ଯେଉଁଟାକି ଲ୍ୟାଣ୍ଡ ରିଫର୍ମ ଯେଉଁଟାକି ଯାହା ବି ସବୁ ହେଉଛି ସେଥିରେ ସବୁ ଫଲ୍ଟ ଗୁଡ଼ାକ ବାହାରୁଛି। ଦିସ୍ ଇଜ୍ ଅଲ୍ ଆବାଉଟ୍ ଲ୍ୟାଣ୍ଡ ରିଫର୍ମ ଇନ୍ ଇଣ୍ଡିଆ ଆଣ୍ଡ ଓଡ଼ିଶା। ଯଦି ଆମେ ଦେଖିବା କୋଶ୍ଚିନ୍ କ'ଣ ଆସିପାରିବ ମେନ୍ସ ରିଲେଟେଡ଼, ନା ପ୍ରଥମ ଆସିପାରିବ ଲ୍ୟାଣ୍ଡ ରିଫର୍ମ, ହ୍ୱାଟ ଯେଉଁଟାକି ଲ୍ୟାଣ୍ଡ ରିଫର୍ମ, ହ୍ୱାଇ ଇଟ୍ ଇଜ୍ ନିଡ଼େଡ଼, ବା ଯେଉଁଟାକି ଦରକାର ପଡ଼ିଥିଲା କାରଣ, କାରଣ ଦରକାର ପଡ଼ିବାର କାରଣ କ'ଣ, ଦରକାର ପଡ଼ିବାର କାରଣ ନା ଦରକାର ପଡ଼ିବାର କାରଣ ସବୁ ଏହିସବୁ ଜିନିଷ ଯେଉଁଟାକି ଆଗ୍ରାରିଆନ୍ ଚ୍ୟାଲେଞ୍ଜେସ୍ ଯାହା ଥିଲା ତାକୁ ସର୍ଟ ଆଉଟ୍ କରିବା ପାଇଁ କରାଯାଇଥିଲା। ସେମିତି ଅବଜେକ୍ଟିଭ କ'ଣ ଥିଲା ଲ୍ୟାଣ୍ଡ ରିଫର୍ମସ, ଲ୍ୟାଣ୍ଡ ରିଫର୍ମର ଅବଜେକ୍ଟିଭ ଯାହା ଥିଲା କି ଇନକମ୍ ବଢ଼େଇବା, କି ରିଡିଷ୍ଟ୍ରିବ୍ୟୁଟ୍ କରିବା, ଲ୍ୟାଣ୍ଡ ମାନ ଓନରସିପ୍ ଦେବା, ଟେନାଣ୍ଟମାନଙ୍କୁ ପ୍ରଡକ୍ଟିଭିଟି ବଢ଼େଇବା, ଏ ଦୁଇଟା ମେନ୍ କାମ ଥିଲା। ତ ସେମିତି କେମିତି ସେଇଟା ବି ଲେଖିପାରିବା, ଗୋଟେ କୋଶ୍ଚିନ୍ ହେଇପାରିବ। ସିମିଲାରଲି କୋଶ୍ଚିନ୍ ହେଇପାରିବ ହାଉ ଦ ମାର୍ଜିନାଲ ଯେଉଁଟା ଫାର୍ମର ଆର୍ ଗେଟିଂ ଇନ୍ ଟୁ ଦ ଭିସିଅସ୍ ସାଇକଲ୍ ଅଫ୍ ସୋସିଓ ଇକୋନୋମିକ, ଯେଉଁଟା ଭିସିଅସ୍ ସାଇକଲ୍ ଅଫ୍ ଲ୍ୟାଣ୍ଡ ଓନରସିପ୍, ଲ୍ୟାଣ୍ଡ ଓନରସିପ୍ର ଭିସିଅସ୍ ସାଇକଲ୍ ଅଫ୍କୁ କେମିତି ଯାଉଛନ୍ତି, କ'ଣ ତା'ର ଇମ୍ପାକ୍ଟ ରହୁଛି। ସିମିଲାରଲି କୋଶ୍ଚିନ୍ ପଡ଼ିବ, କୋଶ୍ଚିନ୍ ପଡ଼ିପାରେ ହ୍ୱାଟ ଏନୁମେରେଟ୍ ଦ ଲ୍ୟାଣ୍ଡ ରିଫର୍ମସ ଦ୍ୟାଟ୍ ହାଜ୍ ବିନ୍ ଟେକନ୍ ଇନ୍ ଇଣ୍ଡିଆ ଅର୍ ଓଡ଼ିଶା। ତ ସେଇ ଅନୁସାରେ ତୁମେ ଲେଖିପାରିବ ବିଭିନ୍ନ ପ୍ରକାର ଲ୍ୟାଣ୍ଡ ରିଫର୍ମସ, ତ ଲ୍ୟାଣ୍ଡ ରିଫର୍ମ ତା'ର ପଜିଟିଭ ନେଗେଟିଭ, ସବୁର ପଜିଟିଭ ଅଛି, ସବୁର ନେଗେଟିଭ ଅଛି। ଯଦି ଇଣ୍ଟରମିଡ଼ିଏଟ୍ କଟିଲା ପରେ ନେଗେଟିଭ ବି ଅଛି, ଯେଉଁଟାକି ଆମେ ଦେଖିବୁ ଯଦି ଇଣ୍ଟରମିଡ଼ିଏଟ୍ କଟିଲା ପରେ କ'ଣ ନେଗେଟିଭ ହେଇଛି, ନା ଜମିଦାର ସିଷ୍ଟମ ଡିଡ଼ିଣ୍ଟ ୱାଇପ୍ ଆଉଟ୍ କିଛି, ସବୁଆଡ଼େ ସବୁବେଳେ ଲ୍ୟାଣ୍ଡ ଲର୍ଡିଜିମ୍କୁ କରିପାରିନାହିଁ, ଆଉଟ୍ କରିନାହିଁ, ବହୁତ ଆଡ଼େ ବି ରହିଯାଇଛି। ଟପ୍ ଲ୍ୟାଣ୍ଡ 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 ଲର୍ଡ଼ସ ଇନ୍ ଦ ମଲ୍ଟିଲେୟର, ଯେଉଁଟାକି ରିମୁଭ୍ ଓନ୍ଲି ଟପ୍ ଲେୟାର, ଟପ୍ ଲେୟାରକୁ ଖାଲି ଯେଉଁଟାକି କାଟି ଦେଇଛନ୍ତି, ନା କି ମଲ୍ଟିଲେୟାର ଆଗ୍ରାରିଆନ୍ ଷ୍ଟ୍ରକ୍ଚର୍କୁ କିଛି ହାମ୍ପର କରିଛି। ତ ବିଭିନ୍ନ ସବୁ କ୍ଷେତ୍ରରେ ଯେଉଁଟାକି ସବୁ ପଲିସିରେ କିଛି ନେଗେଟିଭ ପଜିଟିଭ ଅଛି, ତ ତାକୁ ଲେଖିପାରିବ। ପର୍ଟିକୁଲାରଲି ଯଦି କିଛି ପର୍ଟିକୁଲାର ଜିନିଷ ପଚାରିଲା, ନ ପଚାରିଥିଲେ କି ଆମେ ଯେଉଁଟାକି ଏନ୍ୟୁମେରେଟ୍ କରିବାକୁ କହିଲେ ବିଭିନ୍ନ ପ୍ରକାର ଯେଉଁ ଲ୍ୟାଣ୍ଡ ରିଫର୍ମସ ନିଆଯାଇଛି ତାକୁ ଆମେ କହିପାରିବୁ। ସିମିଲାରଲି ଯଦି ଆମେ କହିବୁ ଆର୍ ପଜିଟିଭ କ'ଣ ରହିଛି, ପଜିଟିଭ କ'ଣ ରହିଛି ନା ଯେଉଁଟାକି ବହୁତ କ୍ଷେତ୍ରରେ ଯେଉଁଟାକି ଯାହା ସବୁ ବେନିଫିଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ାକ ଯେଉଁଟାକି ପାଇଛନ୍ତି ଗଭର୍ଣ୍ଣମେଣ୍ଟ ମାନେ ଲୋକମାନେ ପାଇଛନ୍ତି, ତାକୁ ଆମେ ଲେଖିପାରିବୁ। ସେମିତି ନେଗେଟିଭ ହିସାବରେ କ'ଣ ପାଇନାହାନ୍ତି ବା ଫେଲୁଅର୍ ହେବାର କାରଣ କ'ଣ, ଏଗୁଡ଼ାକ ବି ଆସିପାରିବ କୋଶ୍ଚିନ୍। ତ ଦିସ୍ ଇଜ୍ ଅଲ୍ ଆବାଉଟ୍ ଲ୍ୟାଣ୍ଡ ରିଫର୍ମ ଇନ୍ ଓଡ଼ିଶା ଆଣ୍ଡ ଇଣ୍ଡିଆ। ଇଫ୍ ୟୁ ହାଭ୍ ଏନି କୋଶ୍ଚିନ୍ ୟୁ କ୍ୟାନ୍ ରାଇଟ୍ ଅସ୍ ଅନ୍ ଦ ଫେଡ୍ ଗ୍ରୁପ୍, ଆଣ୍ଡ ୱିଲ୍ ବି ସେଣ୍ଡିଂ ଦିସ୍ ଭିଡ଼ିଓ ଅନ୍ ଦ ଫେଡ୍ ଗ୍ରୁପ୍ ଇଟ୍ସେଲ୍ଫ। ଥ୍ୟାଙ୍କ ୟୁ।